ମଉସାଙ୍କୁ ମାନିବାକୁ ପଡିବ। ଏ ପାର୍ଟିରେ ମୋର ଦୁଇ ବର୍ଷ ହେଲା, ଦୁଇ ବର୍ଷ ଭିତରେ ମଞ୍ଜୁ ପଛରେ ଗୋଡ଼େଇ ଗୋଡ଼େଇ ପାରିଲେଣି। ମଉସା ଏକା ଷ୍ଟୋକ୍ରେ ଚାନ୍ସ ମାରିଦେଲ, ମଉସା ପାଇଁ ଗୋଟେ ଝୋଟା ପାରି ହେଇଗଲା। କଣ କଲ ତମେ କି ଟୋକା? ଆଚ୍ଛା ତ ମଉସା ଇଏ ଭୁଲ ମାନେ ଗୀତ ବୋଲେ ଆପଣ କେମିତି ନାଚୁଛନ୍ତି? ସିଏ କହିଲେ ହାତ ମାରିଦେଲା କଣ ଗୋଡ଼ରେ କଣ ହାତଟା କୋଉଠି ପାଇଁ ଠିକ କରିବ? ଆଚ୍ଛା ଆଜ୍ଞା ଇଏ ମଞ୍ଜୁ ମ୍ୟାଡମ୍ କହିଲେ ହାତଟା କୋଉଠୁ ମାରିଲେ କଣ ଗୋଡ଼ରେ କଣ ଆଉ